ଛୋଟ ପିଲା ଯାହାକୁ ଥରେ ଭଲ ପାଆନ୍ତି କି ସ୍ନେହ ଶ୍ରଦ୍ଧା କରନ୍ତି ସେ ବ୍ୟକ୍ତିଙ୍କୁ କେବେ ନିଜଠୁ ଦୂରେଇ ଦେବାକୁ ଚାହାନ୍ତି ନାହିଁ, ସେ ବାପା ମା ହୁଅନ୍ତୁ କି ଶିକ୍ଷକ। ନିଷ୍କପଟ ପିଲାଙ୍କ ହୃଦୟକୁ ଜିତିବା ଏତେ ସହଜ ବି ନଥାଏ, କିନ୍ତୁ 234 ଜଣ ଛାତ୍ରଛାତ୍ରୀଙ୍କ ହୃଦୟରେ ବସିଛନ୍ତି ପ୍ରଧାନ ଶିକ୍ଷକ ବାବୁଲା ଡାକୁଆ। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ, ତେଣୁ ସ୍କୁଲ ସମ୍ମୁଖରେ ଧାରଣାରେ ବସି ନିଜ ପ୍ରିୟର ପ୍ରଧାନ ଶିକ୍ଷକଙ୍କର ବଦଳିକୁ ବାତିଲ କରିବା ଲାଗି ଦାବି କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପଳାଶପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଫାଟକ ସମ୍ମୁଖରେ। ଦୀର୍ଘ 25 ବର୍ଷ ଧରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାବୁଲା ଡାକୁଆ ପଳାଶପୁର ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ, ହଠାତ୍ ଶିକ୍ଷକଙ୍କର ବଦଳି କରାଯାଉଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ 243 ଜଣ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି। ବାବୁଲା ଡାକୁଆଙ୍କୁ ବଦଳି ବାତିଲ ସହ ପୁଣି ଥରେ ତାଙ୍କୁ ବିଦ୍ୟାଳୟ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏକାସଙ୍ଗେ 234 ଛାତ୍ରଛାତ୍ରୀ ନାରା ଦେଇ ଗୋଟିଏ ସ୍ୱରରେ କହୁଛନ୍ତି, ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ହେଉ, ଆମର ଦାବି ପୂରଣ ହେଉ, ଆମ ପ୍ରଧାନ ଶିକ୍ଷକଙ୍କୁ ଆମକୁ ଫେରାଇ ଦିଅ। ଶିକ୍ଷକ ଶିକ୍ଷୟିତ୍ରୀ ସିଆର୍ସିସି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି, ତଥାପି ଅଟଳ ଏହି କୁନି କୁନି ପିଲା, ତାଙ୍କର ପ୍ରିୟ ଶିକ୍ଷକଙ୍କୁ ବଦଳି ନ କରାଯାଉ ବୋଲି ଜିଦ୍ ଧରି ଧାରଣାରେ ବସିଛନ୍ତି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।